ମୋର ଅତି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଅଛୁ, କିନ୍ତୁ କେବେ କେବେ ମନରେ ପ୍ରଶ୍ନ ଉଠେ, ମୋର ପ୍ରାର୍ଥନାର ଉତ୍ତର କାହିଁକି ଆସିଲା ନାହିଁ? ଏହିଭଳିଆ ଆମ୍ଭମାନଙ୍କ ମନରେ ସନ୍ଦେହ ହୋଇଥାଏ ବା ଆମ୍ଭେମାନେ ଭାବିଥାଉ। ଆସନ୍ତୁ ଆଜି ଏହାକୁ ବାଇବଲ ଆଧାରରେ ଧ୍ୟାନ କରିବା। କେବେ କେବେ ପ୍ରଭୁ ସତେଜ ଉତ୍ତର ଦିଅନ୍ତି, ଆଉ କେବେ ବିଳମ୍ବରେ ଦିଅନ୍ତି, ଆଉ କେବେ ନାହିଁ କୁହନ୍ତି। କାରଣ ତାଙ୍କର ଯୋଜନା ଆମ୍ବରୁ ଉପର ବା ଉଚ୍ଚ। ସମସ୍ତ କଥାରେ ପ୍ରଭୁଙ୍କ ସମୟ ସୁନ୍ଦର। କେବେ କେବେ ଉତ୍ତର ବିଳମ୍ବ କରାଯାଏ ଆମ୍ବର ଫେଥ୍ ବା ବିଶ୍ୱାସକୁ ପରୀକ୍ଷା କରିବା ପାଇଁ। କାରଣ ବିଶ୍ୱାସ ବିନା ପ୍ରଭୁଙ୍କୁ ପ୍ରସନ୍ନ କରିବା ସମ୍ଭବ ନୁହେଁ। ଆମ୍ଭେ ଯାହା ପାଇଁ ପ୍ରାର୍ଥନା କରୁଅଛୁ, ସେହିଟା ସବୁବେଳେ ପ୍ରଭୁଙ୍କର ଇଚ୍ଛାରେ ନୁହେଁ। ପ୍ରଭୁ ଯାହା ଦିଅନ୍ତି ତାହା ସଦା ଆମ୍ଭମାନଙ୍କ ପାଇଁ ଭଲ। କାରଣ ପ୍ରଭୁଙ୍କର ଯୋଜନା ଆମ୍ଭମାନଙ୍କ ଠାରୁ ଅଲଗା। କେବେ କେବେ ଆମ୍ଭର ପାପ କ୍ଷମା ନ କରିବା କିମ୍ବା ଭୁଲ ମୋଟିଭେସନ ପ୍ରାର୍ଥନାରେ ବାଧା ସୃଷ୍ଟି କରେ। ଯଦି ଆମ୍ଭମାନଙ୍କର ହୃଦୟରେ ପାପ ଲୁଚିଥାଏ, ତାହା ହେଲେ ପ୍ରଭୁ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ହେ ପ୍ରଭୁ, ତୁମର ସମୟରେ ଉତ୍ତର ଦିଅ। ଆମ୍ଭମାନଙ୍କୁ ବିଶ୍ୱାସରେ ଶକ୍ତିଶାଳୀ କର। ଆମ୍ଭର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ପ୍ରଭୁ, ଆମ୍ଭର ପାପକୁ କ୍ଷମା କର। ଆମ୍ଭର ପ୍ରାର୍ଥନାରେ ବାଧା ଦୂର କର। ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି। ଯଦି ଭାଇ ଓ ଭଉଣୀମାନେ ଏହି ଭିଡ଼ିଓଟା ଭଲ ଲାଗୁଛି ଆଉ ଏହିପରି ପ୍ରାର୍ଥନା ଶୁଣିବାକୁ ଇଚ୍ଛା କରୁଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ଆଉ ସେୟାର ଜରୁର କରନ୍ତୁ। ଆମେନ୍।